ଗଣମାଧ୍ୟମର କଣ୍ଠରୋଧ। ଖବର ପରିବେଷଣ ଉପରେ କାହିଁକି ଜିଲ୍ଲା ପ୍ରଶାସନର ରୋକ? କିପରି ହେବ ଲୋକଙ୍କ ସମସ୍ୟାର ସମାଧାନ? କିଏ ଶୁଣିବ ବିସ୍ଥାପିତଙ୍କ ଦୁଃଖ? ଉତ୍ତର ରଖିବେ କି ବଲାଙ୍ଗୀର ଜିଲ୍ଲା ପ୍ରଶାସନ? ଓଡ଼ିଶା ମାଗୁଛି ଜବାବ। ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କରେ ଗଣମାଧ୍ୟମରେ ଖବର ପରିବେଷଣକୁ ବିରୋଧ କରି ବିବାଦରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଲୋକଙ୍କ ମୌଳିକ ସମସ୍ୟାକୁ ସାମ୍ନାକୁ ଆଣିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଅଧିକାର ହୋଇଥିବା ବେଳେ ଜିଲ୍ଲା ପ୍ରଶାସନର ଏପରି ତାଗିଦ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଲାଙ୍ଗୀର ଲୟର ସୁକ୍ତେଲ ବିସ୍ଥାପିତଙ୍କ ମୌଳିକ ଅଧିକାର ଜିଲ୍ଲା ପ୍ରଶାସନ ଛଡ଼ାଇ ନେଉଥିବା ଅଭିଯୋଗ ହେଉଛି। ଆଜ୍ଞା, ଆମର ଜୀବନ ଜୀବିକା ରୂପେ ଆମେ ରଖିଛୁ, ତାପରେ ପଇସା ପତ୍ର କୌଣସି ପ୍ରକାର ଠିକ ନେଇ ପାଇପାରବା, ତାପରେ ଆମେ ଯେତେବେଳେ ଡକେଇଛୁ ଆମର ମିଡିଆ ମାନଙ୍କୁ ବି ସେମାନେ ଗଢ଼ିବାର ପ୍ଲାନ କରୁଛନ୍, କୌଣସି ପ୍ରକାର କିଛି କହିଦେବାର ପ୍ଲାନ ନି କରବାର, କୌଣସି ପ୍ରକାର ଆମେ ଅସୁବିଧା ତାହାକୁ ନି କରବାର। ଗ୍ରାମସଭା ନ କରି ଲୋକଙ୍କ ଅଭିଯୋଗ ନ ଶୁଣି ପ୍ରଶାସନର ନିଷ୍ପତ୍ତିକୁ ଜୋର ଜବରଦସ୍ତ ଲୋକଙ୍କ ଉପରେ ଲଦି ଦିଆଯାଉଛି। ଏପରିକି ପ୍ରଶାସନର ନିଷ୍ପତ୍ତିକୁ ନ ମାନିଲେ ଦଣ୍ଡ ଦେବାକୁ ଧମକ ଦେଇଥିଲେ ଅଧିକାରୀ। ଗଡ଼ଶଙ୍କର ଡୁଙ୍ଗରିପାଲି ଗାଁ ଲୋକେ ନିଜ ସମସ୍ୟା କହିବା ପାଇଁ ଗଣମାଧ୍ୟମକୁ ଗାଁକୁ ଡାକିଥିଲେ, କିନ୍ତୁ ଗାଁ ଲୋକେ କେହି କିଛି କହିପାରିବେନି ବୋଲି ଧମକ ଦେଇଥିଲେ ଆଇଆଇସି ଏବଂ ଉପଜିଲ୍ଲାପାଳ। ବିସ୍ଥାପିତଙ୍କ ପ୍ରତି ପ୍ରଶାସନର ଏପରି ଜୁଲମର ଦୃଶ୍ୟ କଏଦ ହୋଇଛି ଅର୍ଗସ କ୍ୟାମେରାରେ। ପୋଲିସ ଆଜି କାହିଁକି ଅଟକଉଛି? ଆସି ଆଜ୍ଞା, ଆମର ଜୀବନ ଜୀବିକା ରୂପେ ଆମେ ରଖିଛୁ, ତାପରେ ପଇସା ପତ୍ର କୌଣସି ପ୍ରକାର ଠିକ ନେଇ ପାଇପାରବା, ତାପରେ ଆମେ ଯେତେବେଳେ ଡକେଇଛୁ ଆମର ମିଡିଆ ମାନଙ୍କୁ ବି ସେମାନେ ଗଢ଼ିବାର ପ୍ଲାନ କରୁଛନ୍, କୌଣସି ପ୍ରକାର କିଛି କହିଦେବାର ପ୍ଲାନ ନି କରବାର, କୌଣସି ପ୍ରକାର ଆମେ ଅସୁବିଧା ତାହାକୁ ନି କରବା। ଆପଣ ଲ ଆକ୍ସନ ନିଅନ୍ତୁ। କଣ ପାଇଁ ଏମିତି ସରକାରୀ ବାମ୍ମାନଙ୍କର କଣ ଫାଇଦା ରହୁଛି? ସରକାରୀ ଫାଇଦା ରହୁଛି, ଫାଇଦାର କୌଣସି ପ୍ରକାର ହତା ନେଇନ, ସେ କରିପାରନ୍, କରୁଛନ୍, ବହୁତ ଅସୁବିଧା କରୁଛନ୍, କୌଣସି ଘର ଦ୍ୱାର କିଛି ଦେଇନି, କୌଣସି ଘର ଦ୍ୱାର କିଛି ଦେଇନି, ତାପରେ ବର୍ଷା ଦିନେ କେନ୍ ଧାନକେ ଯିବୁ ଆମେ, କେନ୍ ପ୍ରକାର ମଉସାଙ୍କର ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି? ନିଶ୍ଚିତ ଭାବରେ ଅଛି, ମୁଁ କହିବି ଆପଣଙ୍କୁ ଯାହା କହିଲେ ନାହାନ୍ତି। ଆପଣ ଆସନ୍ତୁ ଆଜ୍ଞା, କଥାବାର୍ତ୍ତା ଆପଣ ଏପର୍ଯ୍ୟନ୍ତ ଗାଁର ଗଛ ଜମି ଘରର ଏପର୍ଯ୍ୟନ୍ତ କ୍ଲିୟର ହେଇନି, କିନ୍ତୁ ଜବରଦସ୍ତି ଆମ ପୋଲିସ ପ୍ରଶାସନ ଆଉ ଏଲ୍ଓ ଅଫିସ ଅଫିସର ଆସି ସେ ଜବରଦସ୍ତି ଆମ ସମସ୍ତଙ୍କୁ ହଇରାଣ କରୁଛନ୍ତି। ତାପରେ ପର୍ସନାଲ ଗୋଟେ କଥା କହୁଛି, ମୋର ଘରଟା ତାମାନେ ମାର୍ଚ୍ଚ ମାସରୁ ମୁଁ କମ୍ପ୍ଲେନ୍ ଦେଇଛି, ଆଜି ପର୍ଯ୍ୟନ୍ତ ସେ ତାମାନେ ଘରର ମତେ କ୍ଲିୟର କରିନାହାନ୍ତି। କେବେ ଅଫିସ ଯାଅ, କେବେ ଡୁଙ୍ଗୁରି ପଳେଇ ଆସ, କେବେ ଅଫିସ ଯାଅ, କେବେ ମୁଁ ଜଣେ ଏସ୍ ଆର୍ମି, କିନ୍ତୁ ସେମାନେ ମତେ ଯେତେ ହଇରାଣ କରୁଛନ୍ତି, ପବ୍ଲିକକୁ କ'ଣ କରିବେ ସେମାନେ, କ'ଣ କରିବେ ସେମାନେ, କିନ୍ତୁ ଏପର୍ଯ୍ୟନ୍ତ ମୋ ଘରର ପଇସା ମୁଁ ପାଇନି। ଗାଁରୁ ବିଜୁଳି ଏବଂ ପାଣି ସଂଯୋଗ କାଟିଦେଇ ଲୋକଙ୍କୁ ଡହଳ ବିକଳ କରି ତଡ଼ିବାକୁ ହୀନ ଯୋଜନା କରିଥିଲା ପ୍ରଶାସନ, କିନ୍ତୁ ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ଚାରିଆଡୁ ସମାଲୋଚିତ ହେବା ପରେ ବାଧ୍ୟ ହୋଇ ଗାଁକୁ ପାଣି ସଂଯୋଗ ଦିଆଯାଇଥିଲା। ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେବାକୁ ଥିବା 29ଟି ଗାଁରେ ପ୍ରଶାସନର ଜୁଲମ ଖବର ପୂର୍ବରୁ ମଧ୍ୟ ଅର୍ଗସ ନ୍ୟୁଜରେ ପ୍ରସାରିତ ହୋଇଛି। ଗଡ଼ଶଙ୍କର ଡୁଙ୍ଗୁରିପାଲିରେ କିପରି ପ୍ରଶାସନ ପକ୍ଷରୁ ମାନବାଧିକାରର ଉଲ୍ଲଂଘନ ହୋଇଥିଲା ତାହା ଦେଖାଇଥିଲା ଅର୍ଗସ ନ୍ୟୁଜ। ସରକାରୀ କାମ ହେବ, ଲୋକମାନେ ଲାଭାନ୍ୱିତ ହେବେ, ସରକାରୀ ବାବୁମାନଙ୍କର ସମସ୍ୟା କ'ଣ? ସେମାନେ ବୋଧେ ସେମାନଙ୍କର ବେଶୀ ଯଦି ବେନିଫିଟ୍ ନେଇଥିତା ବୋଲେ ଲୋକଙ୍କୁ ଇଏ ପ୍ରକାର ଜୋର ଜବରଦସ୍ତି ଆଜି ଖସରା ନେଇ ଯାଉଥିତା। ସାର୍, ଆମେ ଆମର ଦୁଃଖ ଜଣାବାର ଲାଗି, ସରକାରଙ୍କୁ ଆମର ଅଭିଯୋଗ ଜଣାବାର ଲାଗି, ଆଜ୍ଞା ମାନଙ୍କୁ କହିଲେ ତ ନେଇ ଶୁଣବାର, ଇନେ ଏମ୍ଏଲ୍ଏ ମାନଙ୍କୁ କହିମୁ ବୋଲେ ବି ନେଇ ଶୁଣବାର, ଅଧା ବାଟେ ଭାଙ୍ଗିକରି ପଳେଇ ଯାଉଛନ୍। ଆମର ଦୁଃଖ ଜଣାବାର ଲାଗି ଆମେ ଯେତେବେଳେ ଆପଣମାନଙ୍କୁ ଡାକିଲୁ, ତ ସେଟା ବି ଆମର ଗାଁରେ ଆମକୁ ବସିଦେବାର ଅଧିକାର ନାଇଁ ବୋଲି ଆଜ୍ଞା ମାନେ କହୁଛନ୍। ଏଥିରୁ ସମାଜ ପ୍ରତି ଆଜ୍ଞା ମାନଙ୍କର କେତେ ବିଚାର ଅଛି, ଆମର ପ୍ରତି କେତେ ଦରଦ ଅଛି, ସେଟା ପ୍ରମାଣ କରୁଛି। ବିସ୍ଥାପିତ ହେବାକୁ ଥିବା 29ଟି ଗାଁର ପ୍ରାୟ 2000 ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇ ନଥିବା ବେଳେ ଜୋର ଜବରଦସ୍ତ ଗାଁ ଖାଲି କରିବାକୁ ଉଦ୍ୟମ ଚଳାଇଛି ପ୍ରଶାସନ, ଯାହାର ମୁଖ୍ୟ ଖଳନାୟକ ସାଜିଛନ୍ତି ଖୋଦ ବଲାଙ୍ଗୀର ଏସ୍ଡିଏମ୍ ତଥା ଉପଜିଲ୍ଲାପାଳ କୁମାର ନାଗ ଭୂଷଣ ଏବଂ ସଦର ଥାନା ଆଇଆଇସି ଶ୍ରୀକାନ୍ତ ସାହୁ। ପ୍ରଶାସନ ଲୋକଙ୍କ ଉପରେ ନିଷ୍ପତ୍ତି ଲଦିଦେବା ପୂର୍ବରୁ ପୁନଃ ବିଚାର କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ବଲାଙ୍ଗୀରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।